ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ମେରୁଯାତ୍ରା ଅନ୍ୟତମ। ମେରୁଯାତ୍ରା ଉପଲକ୍ଷେ ଖୋର୍ଦ୍ଧା ଉପରସାହି କାମନା ମନ୍ଦିରଠାରେ 40ରୁ ଉର୍ଦ୍ଧ ମାନସିକଧାରୀ 21 ଦିନ ଧରି ନିଷ୍ଠାର ସହ ଉପବାସ ରହି ଏହି ପର୍ବକୁ ପାଳନ କରିଥାନ୍ତି। ବିଶେଷକରି ଏଠାକାର ଦଣ୍ଡୁଆମାନଙ୍କ ଧୂଳିଯାତ୍ରା, କଣ୍ଟାଗଡ଼ ଓ ନିଆଁରେ ଝୁଲିବାର ଦୃଶ୍ୟ ଅନ୍ୟ କେଉଁଠାରେ ଦେଖିବାକୁ ମିଳିନଥାଏ। ସେହିପରି ଅପରାହ୍ନରେ ହୋଇଥାଏ ଓଘରତାପ, ଯାହାକି ଉତ୍ତପ୍ତ ନିଆଁରେ ଗୋଡ଼ ଉପରକୁ ଓ ମୁଣ୍ଡ ତଳକୁ କରି ଝୁଲିଥାନ୍ତି ଦଣ୍ଡପାଟୁଆମାନେ। ଆଉ ଏହାକୁ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଚଳିତ ବର୍ଷର ମେରୁ ଉତ୍ସବ ପାଳିତ ହୋଇଯାଇଛି। ଚାଲିଛି ପାଟ ଦଣ୍ଡୁଆମାନଙ୍କ ଦଣ୍ଡଯାତ୍ରା। ଦଣ୍ଡୁଆମାନେ କେତେବେଳେ ଉତ୍ତପ୍ତ ବାଲି ତ ଆଉ କେତେବେଳେ କଣ୍ଟା ଉପରେ ଗଡ଼ି ନିଜକୁ ଭଗବାନଙ୍କ ପାଖରେ ସମର୍ପି ଦେଉଛନ୍ତି। ଖୋର୍ଦ୍ଧା ସହରର ଉପରସାହି କାମନା ମନ୍ଦିର ନିକଟରେ ମେରୁଯାତ୍ରା ପାଇଁ ମାନସିକଧାରୀମାନଙ୍କର ଏହା ହେଉଛି ଭଗବାନଙ୍କ ନିକଟରେ ନିଜ ଶରୀରର ସମର୍ପଣର ଦୃଶ୍ୟ। ଉତ୍ତପ୍ତ ବାଲି ଉପରେ ଠିଆ ହେବାଠାରୁ ଆରମ୍ଭ କରି କୋଇଲେଖା କଣ୍ଟା ଉପରେ ଖାଲି ଦେହରେ ଗଡ଼ିଥାନ୍ତି ଦଣ୍ଡୁଆମାନେ। 2020 ଓ 2021 ମସିହାରେ କେବଳ ପରମ୍ପରା ପାଳନ ହେଉଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମ୍ ରହିଥିଲା। କିନ୍ତୁ ଗତବର୍ଷ ଓ ଚଳିତ ବର୍ଷ କରୋନା କଟକଣା ହଟିଯାଇଥିବା ଯୋଗୁଁ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା ମାଙ୍କ ପୀଠରେ। ବିଶ୍ୱାସ ଓ ନିଷ୍ଠା ଯୋଗୁଁ ବାଲିଦଣ୍ଡ କିମ୍ବା କଣ୍ଟାରେ ଗଡ଼ିବା ଦ୍ୱାରା ଶରୀରକୁ ଯନ୍ତ୍ରଣା ହୋଇନଥାଏ ବୋଲି କହିଛନ୍ତି ଦଣ୍ଡପାଟୁଆମାନେ। ପ୍ରତିବର୍ଷ ମେରୁ ସମୟରେ ମାନସିକଧାରୀ ଦଣ୍ଡପାଟୁଆମାନେ ଉପବାସ କରି ନିଷ୍ଠାର ସହିତ ଏହି ସମସ୍ତ ନୀତିକ୍ରିୟା ସମ୍ପାଦନ କରିଥାନ୍ତି। ମାସାଧିକ କାଳ ଅରୁଆ ଖାଇ ଦଣ୍ଡୁଆମାନେ ନିଷ୍ଠାର ସହ ରହିଥାନ୍ତି। ଆଉ ସାତ ଦିନ କେବଳ ଗୋଟିଏ ଓଳି ପଣା ପାଇ ମନ୍ଦିର ପରିସରରେ ରାତ୍ରିଯାପନ କରିଥାନ୍ତି। ଏଭଳି କରିବା ଦ୍ୱାରା ସେମାନଙ୍କ ମାନସିକ ପରିପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଉ ଯେଉଁମାନଙ୍କର ମଧ୍ୟ ମାନସିକ ପୂରଣ ହୋଇଥାଏ ସେମାନେ ମଧ୍ୟ ସାତ ବର୍ଷ ଦଶ ବର୍ଷ ଧରି ଉତ୍ତପ୍ତ ବାଲି ଓ କଣ୍ଟାରେ ଗଡ଼ି ନିଜ ଶରୀରକୁ କଷ୍ଟ ଦେଇଥାନ୍ତି। ଅନୁରୂପ ଭାବେ ସନ୍ଧ୍ୟା ସମୟରେ ନିଆଁକୁଣ୍ଡ ଉପରେ ଗୋଡ଼ ଉପରକୁ ଓ ମୁଣ୍ଡ ତଳକୁ କରି ଝୁଲିଥାନ୍ତି ଏହି ଦଣ୍ଡପାଟୁଆମାନେ। ବିଶ୍ୱାସର ପର୍ବ ମେରୁଯାତ୍ରା ଆମ ସଂସ୍କୃତି ଓ ପରମ୍ପରାକୁ ଆଜି ବି ଉଜ୍ଜୀବିତ ରଖିପାରିଛି। ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।